କେତେକ ପ୍ରକାର ଫଳମାନଙ୍କ ମଧ୍ୟରୁ ଆମ ରାଜ୍ୟରେ ଆମ୍ବ ଏବଂ ନଡ଼ିଆ ଚାଷର ପରିମାଣ ସବୁଠାରୁ ଅଧିକ। ତାପରେ ଲେମ୍ବୁ, ଲିଚୁ, ପିଜୁଳି, କାଜୁ ବାଦାମ ଇତ୍ୟାଦିର ଚାଷ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ଆଉ ଗୋଟିଏ ଫଳର ଚାଷ ମଧ୍ୟ ଆମ ରାଜ୍ୟରେ ଚାଷ ହେବାର ସମ୍ଭାବନା ରହିଛି, ତାହା ହେଲା କମଳା। ବିଶେଷ କରି ଦେଓଗଡ଼ ଜିଲ୍ଲା ଓ ତାର ଆଖପାଖ ଅଞ୍ଚଳରେ ଏହି କମଳାର ଚାଷ ଖୁବ୍ ସଫଳତାର ସହ କରାଯାଇପାରିବ। ତେବେ ଏ ନେଇ ଏଠି ଗୋଟିଏ ସମସ୍ୟା ହେଲା କିପରି ଉନ୍ନତ ଚାରା ପାଇବା, କାରଣ ଯେଉଁ ଚାଷୀ ଭାଇମାନେ ଆଗକୁ ଏହାର ଚାଷ ପାଇଁ ଆଗ୍ରହୀ ସେମାନଙ୍କ ପାଇଁ ଚାରା ତ ନିଶ୍ଚୟ ଦରକାର ହେବ। ତେଣୁ ଏଥିପାଇଁ ଏବେଠାରୁ କିଛି ପଦକ୍ଷେପ ନେବାକୁ ପଡ଼ିବ। କମଳାର ଉନ୍ନତ ସୁସ୍ଥ ଚାରା ପାଇବାକୁ ହେଲେ ଏହାର କଲମୀକରଣ କରିବା ଦରକାର। ତେଣୁ ଏହି ବଂଶ ବିସ୍ତାର ପ୍ରକ୍ରିୟାକୁ ବ୍ୟବସାୟିକ ଭିତ୍ତିରେ କରିବାକୁ ଚାହୁଁଥିବା ଚାଷୀମାନେ କିପରି ଆପଣେଇ ପାରିବେ ସେ ବିଷୟରେ ଆସନ୍ତୁ ଜାଣିବା ଅଧିକ କିଛି। କମଳା ଗଛର ସଫଳତା ମୁଖ୍ୟତଃ ଏହି ସୁସ୍ଥ କଲମୀ ଗଛ ଉପରେ ନିର୍ଭର କରେ। ଯେଉଁ ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ କମଳା ବଗିଚା କରିବାକୁ ଚାହୁଁଛନ୍ତି ସେମାନେ ଗୋଟିଏ ସୁସ୍ଥ ସବଳ ତଥା ନିରୋଗ କମଳା କଲମୀ ଗଛ ପାଇବା ଦରକାର ଏବଂ ଏହି ସୁସ୍ଥ ସବଳ ନିରୋଗ କଲମୀ କମଳା ଗଛ କିପରି ପ୍ରସ୍ତୁତ କରାଯିବ ଆସନ୍ତୁ ଆଜି ତାହା ଆଲୋଚନା କରିବା। ଗୋଟିଏ ସୁସ୍ଥ ଫଳପ୍ରସୂ କମଳା ଗଛ ପାଇଁ ଏହାର ମୂଳ ସୁସ୍ଥ ରହିବା ଦରକାର ଏବଂ ଚେର ବ୍ୟାପକ ହେବା ଦରକାର ଏବଂ ଏଇ ଯେଉଁ ମଞ୍ଜିରୁ ପ୍ରସ୍ତୁତ କମଳା ଗଛ ଏଇଟା ଅଳ୍ପ ଦିନ ଫଳୁଛି, ଅଳ୍ପ ବି ଫଳୁଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ମୂଳବୃନ୍ତ ଭାବରେ ଯେଉଁ ଗଛକୁ ଆମେ ନେଉ ତାହା ହେଉଛି ଜମ୍ବିଳ ବା ସିଟ୍ରସ୍ ଜମ୍ବେରୀ। ଏହି ଜମ୍ବିର ଫଳ ସାଧାରଣତଃ ଫେବୃଆରୀ ମାର୍ଚ୍ଚ ମାସ ଆଡ଼କୁ ପାଚି ପରିପକ୍ୱ ହୋଇଯାଏ। ଏଥିପାଇଁ ପରିପକ୍ୱ ଜମ୍ବିଳ ଫଳକୁ ତୋଳି ଦିଆଯାଏ। ତୋଳା ଯାଇଥିବା ଜମ୍ବିଳ ଫଳକୁ ଦୁଇ ଫାଳ କରି କାଟିବା ପରେ ଏହାକୁ ଚିପୁଡ଼ି ଏଥିରୁ ମଞ୍ଜି ବାହାର କରିଦିଆଯାଏ। ମଞ୍ଜି ସବୁକୁ ଏକାଠି କରି ଥଣ୍ଡା ପାଣିରେ ଧୋଇ ରସମୁକ୍ତ କରିଦିଆଯାଏ। ଆଉ ଏଇ ଓଦା ଥିବା ମଞ୍ଜିକୁ ଆମେ ପାଉଁଶ ତଥା କେଜି ପ୍ରତି 1 ଗ୍ରାମ ହିସାବରେ କାର୍ବାନିଜିମ୍ ଗୁଣ୍ଡ ଗୋଳାଇ ଛାଇରେ ଶୁଖାଇ ଦେଉ। ଏହା ଶୁଖିଗଲା ପରେ ଆମେ ଯେଉଁ ସ୍ଥାନରେ ନର୍ସରୀ ବେଡ଼୍ ଥାଏ ସେଠାକୁ ନେଇଯାଉ। ତେବେ ଏହି ନର୍ସରୀ ବେଡ଼୍ ମାଟିଠାରୁ ସାମାନ୍ୟ ଉଚ୍ଚା ହେବା ଉଚିତ। ଏଥିରେ ଗୁଣ୍ଡ ଖତ ତଥା ବାଲି ମିଶାଇ ଦେବା ଉଚିତ। ଏହି ନର୍ସରୀରେ ମଞ୍ଜିକୁ 7ରୁ 10 ସେଣ୍ଟିମିଟର ଦୂରତା ଥିବା ଧାଡ଼ିରେ ଆଉ ମଞ୍ଜିକୁ ମଞ୍ଜି 2ରୁ 3 ସେଣ୍ଟିମିଟର ଦୂରତାରେ 1 ସେଣ୍ଟିମିଟର ଗଭୀରତାରେ ପୋତି ଦିଆଯାଏ ଏବଂ ପୋତି ଦେବା ପରେ ସାଧାରଣତଃ 25ରୁ 30 ଦିନ ଭିତରେ ଏ ମଞ୍ଜି ଗୁଡ଼ିକ ଗଛ ହୋଇଥାଏ। ପ୍ରଥମ ନର୍ସରୀ ପରେ ଆମେ ଗଛ ସବୁ ଟିକେ ସାମାନ୍ୟ ବଡ଼ ହୋଇଗଲେ ଏହାକୁ ଦ୍ୱିତୀୟ ନର୍ସରୀକୁ ଟ୍ରାନ୍ସଫର୍ କରିବା ଦରକାର ପଡ଼େ। ଦ୍ୱିତୀୟ ନର୍ସରୀ ଆମେ ପଲିଥିନ୍ ବ୍ୟାଗ୍ ଭିତରେ କରିପାରିବା କିମ୍ବା ସିଧାସଳଖ ପଟାଳି କରି ତଳେ ଲଗାଇ ଦେଇପାରିବା। ଓଡ଼ିଶାରେ ଆମେ ଦେଖୁ ଯେ ଅକ୍ଟୋବର ନଭେମ୍ବର ପରେ ଏ କଲମୀ ଋତୁ ଆରମ୍ଭ ହୋଇଯାଏ ଏବଂ ଏହା ମାର୍ଚ୍ଚ ପର୍ଯ୍ୟନ୍ତ ରହିଥାଏ। କଲମୀକାରୀମାନେ କଲମୀକରଣ ପାଇଁ ସୁସ୍ଥ ତଥା ଫଳପ୍ରସୂ ମା ଗଛର ସନ୍ଧାନ ନିଅନ୍ତି। ଏହି ଗଛ ଦେହରୁ କଲମୀକାରୀମାନେ ଉପଯୁକ୍ତ ଡାଳ ଚୟନ କରି ତା ଦେହରେ ଓଦା କପଡ଼ା ଗୁଡ଼ାଇ ନର୍ସରୀକୁ ନେଇଯାଆନ୍ତି। ନର୍ସରୀରେ ଏହି ଡାଳମାନଙ୍କରୁ ଆଖି ଆକୃତିର କଳିକା ବାହାର କରି ଯତ୍ନର ସହିତ ଉଦ୍ଦିଷ୍ଟ ମୂଳବୃନ୍ତ ଉପରେ ଲଗାଇ ଦିଆଯାଏ। ଏହାକୁ ଯତ୍ନର ସହିତ ବାନ୍ଧି ଦିଆଯାଏ। ବାନ୍ଧିବା ପାଇଁ ସାଧାରଣତଃ ପଲିଥିନ୍ ଟେପ୍ ବ୍ୟବହାର କରାଯାଏ। କଲମୀକରଣ ପରେ ମୂଳବୃନ୍ତର ଅଗ୍ରଭାଗ ତଥା ବର୍ଦ୍ଧିଷ୍ଣୁ ଡାଳମାନଙ୍କୁ କଲମୀକାରୀମାନେ ବାରମ୍ବାର କର୍ତ୍ତନ କରି ନଷ୍ଟ କରିଦିଅନ୍ତି, ଯାହାଫଳରେ ଆମର ଉଦ୍ଦିଷ୍ଟ କଳିକାଟି ଧୀରେ ଧୀରେ ବଢ଼ି ଚାଲେ ଓ ଏହାକୁ ଏକ ସୁସ୍ଥ ସବଳ କଲମୀ ଗଛରେ ପରିଣତ କରିଥାଏ। ଏହି ସୁସ୍ଥ ସବଳ କଲମୀ ଗଛ ବର୍ଷା ଦିନେ ଚାଷୀମାନେ ନିଜର ବାଡ଼ି ବଗିଚାରେ ଲଗାଇ ପାରନ୍ତି। ଆମର ଏ ଦେବଗଡ଼ ଫାର୍ମରେ ସରକାରୀ ସ୍ତରରେ ଆମେ ମଧ୍ୟ କମଳା ଚାରା ବ୍ୟାପକ ଭାବରେ ପ୍ରସ୍ତୁତ କରୁଛୁ। ଆଉ ଯେଉଁ ଚାଷୀମାନେ କମଳାର ସୁସ୍ଥ ସବଳ କଲମୀ ଗଛ ଚାହୁଁଛନ୍ତି ସେମାନେ ଠିକ୍ ସମୟ ପୂର୍ବରୁ ଯଦି ଆମ ସହିତ ଯୋଗାଯୋଗ କରିବେ, ତାହେଲେ ସେମାନଙ୍କ ପାଇଁ ଚାରା ଆମେ ଯୋଗାଇ ଦେଇପାରିବୁ। ଏବେ ନେବା ଏକ ଛୋଟ ବିରତି।